ଭାରତରେ ଅବୈଧ ଭାବରେ ରହୁଥିବା ବାଂଲାଦେଶୀ ନାଗରିକମାନଙ୍କ ବିରୁଦ୍ଧରେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଏମ୍ଇଏ ଏହି ପ୍ରସଙ୍ଗରେ ନିଜର ମତ ସ୍ପଷ୍ଟ କରିଛି। ଏମ୍ଇଏ ବାଂଲାଦେଶ ସରକାରଙ୍କୁ ଏ ନେଇ କଡ଼ା ଚେତାବନୀ ଦେଇଛି। ଏହା ସହ ଭାରତ ଅବୈଧ ପ୍ରବାସୀମାନଙ୍କୁ ଦେଶାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ କରିଛି। ଭାରତରୁ ଅବୈଧ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ ଏକ ପ୍ରମୁଖ ପ୍ରସଙ୍ଗ, ଆଉ ଏଥିପାଇଁ ବାଂଲାଦେଶ ସରକାରଙ୍କ ସମର୍ଥନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ଇଏ କହିଛି। ସୂଚନା ମୁତାବକ, ବାଂଲାଦେଶରେ 2862ରୁ ଅଧିକ ଜାତୀୟତା ଯାଞ୍ଚ ମାମଲା ବିଚାରାଧୀନ ରହିଛି। ଏହି ମାମଲା ମଧ୍ୟରୁ ଅନେକ 5 ବର୍ଷରୁ ଅଧିକ ସମୟ ଧରି ବିଚାରାଧୀନ ଅବସ୍ଥାରେ ରହିଛି। ଅବୈଧ ବିଦେଶୀଙ୍କୁ ନିର୍ବାସନ ସମ୍ପର୍କରେ ଭାରତର ନୀତି ବହୁତ ସ୍ପଷ୍ଟ ବୋଲି ଏମ୍ଇଏ କହିଛି। ତେବେ ଏମ୍ଇଏର ଏହି କଡ଼ା ବିବୃତ୍ତି ଅବୈଧ ପ୍ରବାସୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଗର୍ଭବତୀ ମହିଳାଙ୍କୁ ଟାଙ୍ଗିଆରେ ହାଣି ବୀଭତ୍ସ ହତ୍ୟା ଘଟଣାରେ ସମ୍ପୃକ୍ତ ରହିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ମୃତ ମହିଳାଙ୍କ ଶିଶୁକୁ ବ୍ରହ୍ମପୁରର ବାଳାଶ୍ରମ ପରିସରରେ ରଖାଯାଇଥିବା ବେଳେ ବିଜେଡି ପକ୍ଷରୁ ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଦାଦାଗିରି। ବିଡିଓଙ୍କ କାର୍ଯ୍ୟାଳୟରେ ପଶି ଚିରିଲେ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜ। ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବିଡିଓ କାର୍ଯ୍ୟାଳୟ ହେଡ୍ କ୍ଲର୍କଙ୍କ ଅଫିସରେ ପଶି ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ସରକାରୀ ଫାଇଲ୍ ଚିରି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ କୌଣସି କାମ ପାଇଁ ହେଡ୍ କ୍ଲର୍କଙ୍କ ଅଫିସକୁ ଆସିଥିଲେ। ତେବେ ଧାତୁଙ୍କ ଗ୍ରାମ ପଞ୍ଚାୟତର ମଲ୍ଲିକ ମୁଣ୍ଡାରୁ ଧାତୁଙ୍କ ରାସ୍ତାର ଉନ୍ନତିମୂଳକ କାର୍ଯ୍ୟ ଫାଇଲ୍ ଦେଖି ବିରକ୍ତି ପ୍ରକାଶ କରିଥିଲେ। ସେହିପରି ସେହି ଫାଇଲ୍ ଫାଡ଼ି ଦେବା ସହ ଗୋଡ଼ରେ ଦଳି ଦେଇ ଅଫିସରୁ ବାହାରି ଯାଇଥିଲେ। ଏହି ଘଟଣାକୁ ନେଇ କ୍ଲର୍କ ସରୋଜ କୁମାର ବାବୁ ପାଟଣାଗଡ଼ ବିଡିଓକୁ ଫୋନ୍ କରି ଜଣାଇଥିଲେ। ଓଡ଼ିଶା ସହରୀ ଗ୍ୟାସ୍ ବଣ୍ଟନ ବା ସିଜିଡି ନୀତି 2026 ପାଇଁ ବିଜ୍ଞପ୍ତି ଜାରି ହୋଇଛି। ପିଏନ୍ଜି ନେଟୱାର୍କ ଏବଂ ସହରୀ ଗ୍ୟାସ୍ ବଣ୍ଟନକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଗୃହ ନିର୍ମାଣ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 30ଟି ଜିଲ୍ଲାରେ ସଂଯୋଗ ପାଇଁ ପାଞ୍ଚଟି ସିଜିଡି ସଂସ୍ଥା ଅଧିକୃତ କରାଯାଇଛି। 9 ଲକ୍ଷ ପିଏନ୍ଜି ଘରୋଇ ସଂଯୋଗ ଓ 271ଟି ସିଏନ୍ଜି ଷ୍ଟେସନ ନିର୍ମାଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ସ୍ୱଚ୍ଛ ଓ ପରିବେଶ ବାନ୍ଧବ ଜାଳେଣୀ ବ୍ୟବହାରକୁ ତ୍ୱରାନ୍ୱିତ କରିବା ସହ ପାଇପ୍ ପ୍ରାକୃତିକ ଗ୍ୟାସ୍ ଏବଂ ସଂକୁଚିତ ପ୍ରାକୃତିକ ଗ୍ୟାସ୍ ବା ସିଏନ୍ଜି ଭିତ୍ତିଭୂମିର ଦ୍ରୁତ ବିକାଶ ପାଇଁ ଓଡ଼ିଶା ସରକାର ଓଡ଼ିଶା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ନୀତି 2026କୁ ଅଧିସୂଚିତ କରିଛନ୍ତି। ଏହି ନୀତି ମାଧ୍ୟମରେ ରାଜ୍ୟର ସହରାଞ୍ଚଳରେ ସ୍ୱଚ୍ଛ ଶକ୍ତିର ପ୍ରଚାର ସହିତ ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ଅଧିକ ଗତି ମିଳିବ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଲା ହାଇୱା। ଫଳରେ ନିୟନ୍ତ୍ରଣ ହରାଇ ଘର ଭିତରକୁ ପଶି ଆସିଲା ଟ୍ରଲର। ଭୋର ସମୟରେ ନୟାଗଡ଼ ଟାଉନ୍ ଥାନା ଅନ୍ତର୍ଗତ ଘଡ଼ୁଆଳ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ହାଇୱା ଡ୍ରାଇଭର ଆହତ ହୋଇ ନୟାଗଡ଼ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେପଟେ ଘର ଭିତରକୁ ଟ୍ରଲର ପଶି ଆସିଥିବାରୁ ଅନେକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଘଟଣା। ମର୍ଡର ପ୍ଲଟ୍ ପରିଦର୍ଶନ କଲେ ପୋଲିସ ଡିଜି। ସକାଳୁ ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ଡିସିପି ଜଗମୋହନ ମୀନା ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ଅନୁଧ୍ୟାନ ପରେ ପୋଲିସ ଡିଜି କହିଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ବାଲିଅନ୍ତାରେ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭାନା ମହାନ୍ତି। ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଘଟଣାସ୍ଥଳ ପରିଦର୍ଶନ କରି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ସଂଘବଦ୍ଧ ଆକ୍ରମଣରେ ଜିଆର୍ପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ ଜାରି ରଖିଛି। ପଞ୍ଚାୟତ ଏମ୍ବିକେ କାର୍ଯ୍ୟରୁ ବହିଷ୍କୃତ ହେବା ପରେ ନ୍ୟାୟ ପ୍ରଦାନ ଦାବିରେ ମହିଳାଙ୍କ ଆତ୍ମାହୁତି ଧମକ। ବିନା କାରଣରେ ଚାକିରିରୁ ଛଟେଇ ନେଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ବହିଷ୍କୃତା ପଞ୍ଚାୟତ ଏମ୍ବିକେ। ଏହା ସହିତ ନିଜ ବ୍ୟାଗ୍ରେ ପେଟ୍ରୋଲ ବୋତଲ ଧରି କାର୍ଯ୍ୟାଳୟ ପରିସରରେ ଆତ୍ମାହୁତି ଧମକ ଦେବା ପରେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ ପୋଲିସ ଅଧିକାରୀ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି ଶତାଧିକ ଲୋକ। କେତେବେଳେ ବର୍ଷା ପାଣି ତ ଆଉ କେତେବେଳେ ଚୁଆ ପାଣି ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଲା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାହାଡ଼ ଉପରେ ବସବାସ କରୁଥିବା ଆଦିବାସୀଙ୍କର। ନରସିଂହସିଲ୍ଲା ଗ୍ରାମରେ ପ୍ରାୟ 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ମାତ୍ର ଦୁଇଟି ସରକାରୀ ନଳକୂପ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ସେଥିରୁ ଗୋଟିଏ ନଳକୂପ ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ଅନ୍ୟପଟେ ନଳକୂପ ଉପରେ ସାରା ଗାଁ ନିର୍ଭର କରୁଛି। ଦାରିଦ୍ର୍ୟତା କେବେ ବି ସଫଳତାର ପଛକୁ ଅଟକାଇ ପାରେନି। ଯଦି ମନରେ ଉଦ୍ୟମ, ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ କରିବାର ଜିଦ୍ ଥାଏ, ତାହାହେଲେ ସଫଳତା ନିଶ୍ଚିତ ମିଳିଯାଏ। ଏହି କଥାକୁ ସତ୍ୟ ପ୍ରମାଣ କରିଦେଇଛନ୍ତି ସିମୁଳିଆ କଲେଜର ଛାତ୍ର ସଞ୍ଜୟ କୁମାର ରାଉତ। ସଞ୍ଜୟ ନିଜ ବାପାଙ୍କ ପରିଶ୍ରମକୁ ବୃଥାରେ ଯିବାକୁ ଦେଇନାହାନ୍ତି। ସେ ଅନେକ ସଂଘର୍ଷ ଓ ଅଭାବ ମଧ୍ୟରେ ରହି ଆଜି ସଞ୍ଜୟ ଫକୀର ମୋହନ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗର ଟପ୍ପର ହୋଇ ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସଞ୍ଜୟଙ୍କ ଘର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ନଈଛଣପୁର ଗ୍ରାମରେ। ସାଧାରଣ ଚାଷୀ ପରିବାରରେ ଜନ୍ମ ନେଇଥିବା ସଞ୍ଜୟଙ୍କ ପରିବାରର ଆର୍ଥିକ ଅବସ୍ଥା କେବେ ବହୁତ ସୁଦୃଢ଼ ନଥିଲା। ତାଙ୍କ ବାପା ଯଦୁନାଥ ରାଉତ ଜଣେ କୃଷକ। ନିୟତିର ଗତି ବିଚିତ୍ର। ନିୟତିର ନିୟମ ଆଗରେ ସମସ୍ତେ ହୋଇଯାଆନ୍ତି ଅସହାୟ ଓ କବଳିତ। ଗରିବ ପରିବାର ଉପରେ ଦାଉ ସାଧୁଛି ଦୈବ। ସତରେ ଭଗବାନ କ'ଣ ଏତେ ନିର୍ଦ୍ଦୟ? ଗରିବ ଦୁଃଖୀ ବାପା ମାଙ୍କର ଏକମାତ୍ର ସାହା ଭରସା ଥିଲା ଝିଅ। ହେଲେ ଏବେ ସେ ସାହାରା ଦେବା ପରିବର୍ତ୍ତେ ସାହାରା ଖୋଜୁଛି। ଝିଅର ଦୁଃଖ ସହି ନପାରି ମା ଏବେ ମାନସିକ ଭାରସାମ୍ୟ ହରାଇ ବସିଛି। ବୟସର ଅପରାହ୍ନରେ ବୁଢ଼ା ବାପାଟି ଏବେ ଉଭୟ ସ୍ତ୍ରୀ ଏବଂ ଝିଅ ଦୁଇ ଜଣଙ୍କର ସାହାରା ହୋଇଯାଇଛି। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ବଙ୍ଗରା ପଞ୍ଚାୟତ ବିଞ୍ଝାରପୁର ବ୍ଲକ ଅଞ୍ଚଳର। ଏହି ବୁଢ଼ା ମଉସାଙ୍କ ନାମ ରତ୍ନାକର ସାମଲ। ବୟସ ପାଖାପାଖି 60 ଉପରେ। ପଞ୍ଜାବୀ ଜୋତାର ବଢ଼ୁଛି କ୍ରେଜ୍। ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ମିଳୁଛି ଏହି ସୁଜ୍, କିଣିବାକୁ ଲାଗୁଛି ଭିଡ଼। ପଞ୍ଜାବୀ ଜୁତା କେବଳ ଏକ ପାଦୁକା ନୁହେଁ, ଏହା ପଞ୍ଜାବର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ଏକ ଅବିଚ୍ଛେଦ ଅଙ୍ଗ। ଉତ୍ତର ଭାରତ, ବିଶେଷ କରି ପଞ୍ଜାବ ଅଞ୍ଚଳରେ ଏହା ଅତ୍ୟନ୍ତ ଲୋକପ୍ରିୟ। ଏହାର ସୁନ୍ଦର କାରୁକାର୍ଯ୍ୟ, ଆରାମଦାୟକ ଡିଜାଇନ୍ ଏବଂ ପାରମ୍ପରିକ ଶୈଳୀ ଏହାକୁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପଞ୍ଜାବୀ ଜୁତାର ମୂଳ ଇତିହାସ ମୋଗଲ ଶାସନ କାଳରୁ ଆରମ୍ଭ ହୋଇଥିଲା। ସେ ସମୟରେ ଏହା କେବଳ ରାଜା, ମହାରାଜା ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରକୃତ ସୁନା ଓ ରୂପାର ଜରି କାମ ଏବଂ ମୂଲ୍ୟବାନ ପଥରରେ ସଜାଯାଇଥିବା ଏହି ଜୁତି ପିନ୍ଧିବା ପାଇଁ ଏକ ଗର୍ବର ବିଷୟ ଥିଲା। କାଳକ୍ରମେ ଏହା ଜନସାଧାରଣଙ୍କ ମଧ୍ୟରେ ଆଦୃତ ହେଲା ଏବଂ ପଞ୍ଜାବର ଗାଁ ଗାଁରେ ଏହାର ନିର୍ମାଣ ଶୈଳୀ ବିକଶିତ ହେଲା। ଅଗଷ୍ଟ ମାସରୁ ଟ୍ରେନ୍ ଗୁଡ଼ିକରେ ଉନ୍ନତ ଯାତ୍ରୀ ସଂରକ୍ଷଣ ପ୍ରଣାଳୀ କାର୍ଯ୍ୟକାରୀ ହେବ। ତେଣୁ 40 ବର୍ଷର ପୁରୁଣା ଟ୍ରେନ୍ ପ୍ରଣାଳୀରୁ ଅତ୍ୟାଧୁନିକ ସିଷ୍ଟମକୁ ସ୍ଥାନାନ୍ତର ହେବା ସମୟରେ ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆଦିଲ୍ଲୀସ୍ଥିତ ରେଳ ଭବନଠାରେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପୁରୁଣା ସଂରକ୍ଷଣ ପ୍ରଣାଳୀର ଆଧୁନିକୀକରଣ ଉପରେ ଆଲୋଚନା ହୋଇଛି। ବୈଠକରେ ରେଳ ରାଷ୍ଟ୍ରମନ୍ତ୍ରୀ ଭି ସୋମନ୍ନା ଓ ରବନୀତ ସିଂ ବିଟ୍ଟୁ ଉପସ୍ଥିତ ଥିଲେ। ବର୍ଷ ବର୍ଷ ଧରି ମାଓବାଦୀଙ୍କ ଗୁଳିର ଗର୍ଜନ, ବୋମା ବିସ୍ଫୋରଣରେ ଥରୁଥିବା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତର ଗ୍ରାମଗୁଡ଼ିକ ଏବେ ଶାନ୍ତ ପଡ଼ିଛି। ମାଓମୁକ୍ତ ଅପରେସନ ପରେ ଆଉ ଶୁଭୁନି ଛାତିଥରା ଶବ୍ଦ। ମାଓବାଦୀଙ୍କ ଉପରେ ଯେଉଁମାନେ ସନ୍ଧ୍ୟା ହେଲେ ଘରୁ ବାହାରୁ ନଥିଲେ, ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିର୍ଭୟରେ ଯିବା ଆସିବା କରିପାରୁଛନ୍ତି। ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଭୋଗୁଥିବା ନକ୍ସଲ ପ୍ରଭାବିତ ଗାଁର ଲୋକେ ଏବେ ଦେଖୁଛନ୍ତି ବିକାଶ। ମାସର ଅଧା ଦିନ ବନ୍ଦ ରହୁଥିବା ବିଦ୍ୟାଳୟ ଏବେ ନିୟମିତ ଖୋଲୁଛି। ନକ୍ସଲ ଭୟରେ ବିଦ୍ୟାଳୟ ଯାଉନଥିବା ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଛି। ନକ୍ସଲ ଉପଦ୍ରୁତ ଗାଁରେ ଥିବା ଆତଙ୍କର ବାତାବରଣ ସମ୍ପୂର୍ଣ୍ଣ ହଟିଯାଇଛି। ନକ୍ସଲମୁକ୍ତ ଭାରତ ଘୋଷଣା ପରେ ଏହା ସମ୍ଭବ ହୋଇପାରିଛି। ଝାଡ଼ଖଣ୍ଡ ସୀମାନ୍ତକୁ ଲାଗିଥିବା ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ, ବିଶ୍ରା ଓ ବୀରମିତ୍ରପୁର ବ୍ଲକର ପ୍ରାୟ 30ରୁ ଅଧିକ ଗ୍ରାମର ଲୋକଙ୍କ ମନରୁ ଦୂର ହୋଇଛି ଭୟ, ଫେରିଛି ଖୁସି। ସେହିପରି ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡର ବୁଲୁନ୍ଦା, ରୁଙ୍ଘି, ପଟକା ଓ ରାୟକେଳା, ଖୁର୍ଦ୍ଦା ଓ ଓଡ଼ଗାଁ, ଗେନମେର, ଡଙ୍ଗାପାନି, ପରବା, ମାରାନି, ଜରମୁଣ୍ଡା, କୋହିପାଟ, ଚାନାମାଏ ଆଦି ଅନେକ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଲୋକୀକରଣ ଆଦି କ୍ଷେତ୍ରରେ ବିକାଶମୂଳକ କାମ ଚାଲିଛି। ଟି-20 ବିଶ୍ୱକପ୍ 2026 ଟାଇଟଲ୍ ଜିତିବା ସତ୍ତ୍ୱେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଅସୁବିଧା କମିବାର ନାମ ନେଉନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ସୂର୍ଯ୍ୟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ନ ଆସିବା କାରଣରୁ ବିସିସିଆଇର ଥିଙ୍କ ଟ୍ୟାଙ୍କ ନିରାଶ ଅଛନ୍ତି। 35 ବର୍ଷୀୟ ସୂର୍ଯ୍ୟ ଅଧିନାୟକ ଭାବରେ ନିଜର ବିଜୟ ପ୍ରତିଶତ 67.92% ବଜାୟ ରଖିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ସଂଘର୍ଷ କରୁଛନ୍ତି। ବିଶ୍ୱକପ୍ରେ ମଧ୍ୟ ତାଙ୍କର 242 ରନ୍ ମଧ୍ୟରୁ 84 ରନ୍ କେବଳ ଆମେରିକା ବିପକ୍ଷରେ ଆସିଥିଲା, ଯେତେବେଳେ କି ବଡ଼ ମ୍ୟାଚ୍ ଗୁଡ଼ିକରେ ସେ ଫ୍ଲପ୍ ରହିଥିଲେ। ବର୍ତ୍ତମାନ ଚୟନକର୍ତ୍ତାମାନେ 2028 ଅଲିମ୍ପିକ୍ସ ଏବଂ ବିଶ୍ୱକପ୍ର ପରବର୍ତ୍ତୀ ଚକ୍ର ପାଇଁ ଶ୍ରେୟସ୍ ଆୟରଙ୍କୁ ଦଳକୁ ଫେରାଇ ଆଣିବା ସହ ତାଙ୍କୁ ଅଧିନାୟକତ୍ୱ ଦେବା ବିଷୟରେ ବିଚାର କରୁଛନ୍ତି। ଆଇପିଏଲ୍ 2026 ଶେଷ ହେବା ମାତ୍ରେ ଭାରତୀୟ ଦଳରେ ଜଣେ ନୂଆ କୋଚ୍ଙ୍କ ଏଣ୍ଟ୍ରି ହୋଇପାରେ। ରିପୋର୍ଟ ଅନୁଯାୟୀ, ସାଇରାଜ ବହୁତୁଲେଙ୍କୁ ଭାରତୀୟ ଦଳର ସ୍ପିନ୍ ବୋଲିଂ କୋଚ୍ କରାଯାଇପାରେ। ସାଇରାଜ ବର୍ତ୍ତମାନ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ସହିତ ଜଡ଼ିତ ଅଛନ୍ତି। କ୍ରିକ୍ ବଜ୍ର ରିପୋର୍ଟ ଅନୁସାରେ, ସାଇରାଜ ବହୁତୁଲେ ଭାରତୀୟ ଦଳରେ ସ୍ପିନ୍ ବୋଲିଂ କୋଚ୍ ଭାବରେ ସାମିଲ ହେବାରେ ପ୍ରବଳ ସମ୍ଭାବନା ରହିଛି। କୁହାଯାଉଛି ଯେ ସେ ଗୌତମ ଗମ୍ଭୀର ଏବଂ ବିସିସିଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।